ସମସ୍ତେ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଆପଣମାନେ ଆପଣମାନଙ୍କ ପ୍ରିପାରେସନ୍ ବହୁତ ଭଲ ଭାବରେ କରୁଥିବେ। ତ ସାଙ୍ଗମାନେ ଆପଣମାନଙ୍କର ଅପେକ୍ଷାର ପୁରା ଅନ୍ତ ଘଟିବା ପାଇଁ ଯାଉଛି କି ଯେଉଁମାନେ ବି ଓଡ଼ିଶା ଫାୟାର ସର୍ଭିସକୁ ୱେଟ୍ କରିଥିଲେ କି ଫାୟାରମ୍ୟାନ୍ କେବେ ଆସିବ, ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ତ ଓଡ଼ିଶା ଫାୟାର ସର୍ଭିସର ରିକ୍ରୁଟମେଣ୍ଟ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଦେଖିବା ପାଇଁ ମିଳିଯିବ। ତ ସାଙ୍ଗମାନେ ଆପଣମାନେ ଆଉ ବ୍ୟସ୍ତ ହେବାରେ କିଛି ନାହିଁ, ଓଡ଼ିଶା ଫାୟାର ସର୍ଭିସର ଯେଉଁ ଟେଣ୍ଡରଟା ପାସ୍ ହୋଇଥିଲା ସେଇଟା ଅଲରେଡ଼ି ପାସ୍ ହୋଇସାରିଛି, ଖାଲି ଆପଣମାନଙ୍କୁ ନୋଟିଫିକେସନର ୱେଟ୍ କରିବାକୁ ପଡ଼ିବ କି ସେ ନୋଟିଫିକେସନଟି କେବେ ବାହାର କରୁଛି। ମୁଁ ଆଶା କରୁଛି ସେ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ନୋଟିଫିକେସନଟା ବାହାର କରିଦେବ କି 2-3 ଦିନ ବି ହୋଇଯାଇପାରେ କି ଗୋଟେ ସପ୍ତାହ ବି ହୋଇଯାଇପାରେ। ସାଙ୍ଗମାନେ ଆମେ ଏଥିରୁ ପୁରା 100% କନଫର୍ମ ହେଲେ ଯେ ଓଡ଼ିଶା ଫାୟାର ସର୍ଭିସ ନିଶ୍ଚିନ୍ତ ଭାବରେ ଆସିବାର ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ସ୍କ୍ରିନ୍ରେ ଯେଉଁ ନୋଟିଫିକେସନଟା ଦେଖୁଛନ୍ତି ସେଇଟା ଓଡ଼ିଶା ଫାୟାର ସର୍ଭିସର ଅଫିସିଆଲ ୱେବସାଇଟ୍ରେ ଆସିଥିଲା। ତ ସାଙ୍ଗମାନେ ଆପଣମାନେ ଏଠି ଦେଖିପାରୁଥିବେ, ତ ଏଠି ଦେଇଛି ମୋଡ୍ ଅଫ୍ ରିକ୍ରୁଟମେଣ୍ଟ ନା ଆପଣଙ୍କର ପ୍ରଥମେ ଆପଣଙ୍କର 100 ମାର୍କର ରିଟିନ୍ ଟେଷ୍ଟ କରାଯିବ। ତ ରିଟିନ୍ ଟେଷ୍ଟରେ ଯେଉଁମାନେ କ୍ୱାଲିଫାଏଡ଼୍ ହେବେ ତ ସେମାନଙ୍କୁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ପାଇଁ ଡାକିବ। ତ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେଉଛି ଓନ୍ଲି କ୍ୱାଲିଫାଇଙ୍ଗ ନେଚର, ଓକେ? ତ ସେଥିରେ କୌଣସି ବି ମାର୍କ ନାହିଁ। ତ ତାପରେ ଯେଉଁମାନେ ଫିଜିକାଲ ଷ୍ଟାଣ୍ଡାର୍ଡ଼ରେ କ୍ୱାଲିଫାଇ ହେବେ ତ ସେମାନଙ୍କୁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଓ ଟ୍ରେଡ୍ ଟେଷ୍ଟ ପାଇଁ ଡାକିବ। ତ ସେଇଟା ବି ହେଉଛି କ୍ୱାଲିଫାଇଙ୍ଗ ନେଚର। ତ ଯେଉଁମାନେ ଟ୍ରେଡ୍ ଟେଷ୍ଟରେ ପାସ୍ କରିବେ ତ ସେମାନଙ୍କ ପାଇଁ ମେଡ଼ିକାଲ ଟେଷ୍ଟ ହେବ। ଫାଇନାଲି ମେଡ଼ିକାଲ ଟେଷ୍ଟରେ ଯେଉଁମାନେ କ୍ୱାଲିଫାଇ କରିବେ ତ ସେମାନେ ୱେଟ୍ କରିବେ ଫାଇନାଲ ମେରିଟ୍କୁ। ତ ସାଙ୍ଗମାନେ ଏଠି ସେ ଆପଣଙ୍କୁ ହାଇଟ୍ ବିଷୟରେ ମେନ୍ସନ୍ କରିଛି, ତ ଆପଣ ଦେଖିପାରୁଥିବେ କି ୟୁଆର୍ ଆଣ୍ଡ ଏସ୍ସିବିସି କ୍ୟାଣ୍ଡିଡେଟ୍ଙ୍କର 168 ସିଏମ୍ ହେବା ଦରକାର, ଆଣ୍ଡ ତାଙ୍କ ୱେଟ୍ ହେଉଛି 55 କେଜି ହେବା ଦରକାର, ଆଣ୍ଡ ତାଙ୍କ ଚେଷ୍ଟ ରହିବା ଦରକାର ଅନ୍ ଏକ୍ସପ୍ୟାଣ୍ଡ 79 ଏବଂ ସେମାନେ ଏକ୍ସପ୍ୟାଣ୍ଡ କରିପାରୁଥିବା ଦରକାର 84 ପର୍ଯ୍ୟନ୍ତ, ଓକେ? ତ ତାପରେ ଆମର ସିଡ୍ୟୁଲ୍ଡ କାଷ୍ଟ ରହିଲେ, ସିଡ୍ୟୁଲ୍ଡ ଟ୍ରାଇବ୍ ରହିଲେ, ଓକେ? ତ ସେମାନଙ୍କ ପାଇଁ 163 ସିଏମ୍ ହାଇଟ୍ ରହୁଛି, 50 କେଜି ୱେଟ୍ ରହୁଛି ଏବଂ ସେମାନଙ୍କ ଚେଷ୍ଟ ଅନ୍ ଏକ୍ସପ୍ୟାଣ୍ଡ 76 ଏବଂ ଏକ୍ସପ୍ୟାଣ୍ଡ କରିପାରୁଥିବେ 81 ପର୍ଯ୍ୟନ୍ତ। ସାଙ୍ଗମାନେ ଏଇଟା ତ ଥିଲା ହାଇଟ୍ ୱେଟ୍ ଚେଷ୍ଟର, ତ ମୁଁ ଆପଣମାନଙ୍କୁ ସିଲାବସ୍ ଆଉ ଗୋଟେ ଭିଡ଼ିଓରେ ପ୍ରୋଭାଇଡ଼୍ କରିଦେବି। ତ ସାଙ୍ଗମାନେ ମୁଁ ଆପଣମାନଙ୍କୁ ଏଠି କହି ରଖିବି କି ଏହାର ଫିଜିକାଲ ବହୁତ ହାର୍ଡ ଅଛି, ସୋ ଆପଣମାନେ ରିଟିନ୍ ଉପରେ ଟିକେ ଫୋକସ୍ କରନ୍ତୁ ଆଣ୍ଡ ଫିଜିକାଲ ଉପରେ ବହୁତ ଫୋକସ୍ କରିବାକୁ ପଡ଼ିବ ଆପଣଙ୍କୁ। ତ ଯଦିକା ବି ଆପଣମାନେ ଫାୟାର ସର୍ଭିସରେ ଜବ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ରିଟିନ୍ ଉପରେ ଯେତିକି ଫୋକସ୍ କରିବାକୁ ପଡ଼ିବ ତା'ଠୁ ଅଧିକ ଆପଣମାନଙ୍କୁ ଫିଜିକାଲ ଉପରେ ଫୋକସ୍ କରିବାକୁ ପଡ଼ିବ। ସାଙ୍ଗମାନେ ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ ଓଡ଼ିଶା ଫାୟାର ସର୍ଭିସ 100% ଆସିବା ପାଇଁ ଯାଉଛି। ଆଣ ସାଙ୍ଗମାନେ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ଆମ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଜୟ ହିନ୍ଦ।